ଦୁଇ ରାଜା ସ୍ୱାଇଁ ହଟହଟା। ରାଜାଙ୍କ ଆଗରେ ବାଡ଼ାବାଡ଼ି ହେଲେ ସମର୍ଥକ। ପୋଲିସ କଡ଼ରେ ସଭାସ୍ଥଳରୁ ଫେରିଲେ ରାଜା। ଅଧାରୁ ବନ୍ଦ ହେଲା ଶିଳାନ୍ୟାସ ପର୍ବ। ରୁଚିକା ପ୍ରସଙ୍ଗକୁ ନେଇ ଜବାବ ମାଗିଲେ ରୁଚିକାଙ୍କ ମା। ଦେଖନ୍ତୁ ଏହି ଦୃଶ୍ୟକୁ। ଆଠଗଡ଼ର ପାୱାରଫୁଲ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ କେମିତି ହେଉଛନ୍ତି ହଟହଟା। ଆଉ ସ୍ଥିତି ଏମିତି ହୋଇଛି ଯେ ସଭାସ୍ଥଳରୁ ତାଙ୍କୁ ନେବା ପାଇଁ ପୋଲିସର ସାହାରା ନେବାକୁ ପଡ଼ିଛି। ଏପରିକି ପୋଲିସ ଉପସ୍ଥିତିରେ ମଧ୍ୟ ତାଙ୍କ ସମର୍ଥକମାନେ ହାତାହାତି ହୋଇଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ଖୋଦ୍ ମନ୍ତ୍ରୀ ମଧ୍ୟ ସମର୍ଥକଙ୍କୁ ବୁଝାଇ ପାରୁନାହାନ୍ତି କିମ୍ବା ମନ୍ତ୍ରୀଙ୍କ କଥାକୁ କେହି ଶୁଣିବାକୁ ହିଁ ପ୍ରସ୍ତୁତ ନାହାନ୍ତି। ଏ ଦୃଶ୍ୟ ହେଉଛି ଖୋଦ୍ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଆଠଗଡ଼ର ଦୃଶ୍ୟ। କଖଡ଼ିଠାରୁ କର୍ପୂର ସିଂ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ଓ ଉନ୍ନତି ପାଇଁ ମନ୍ତ୍ରୀ କରୁଛନ୍ତି ଶିଳାନ୍ୟାସ। ଆଉ ମଞ୍ଚରେ ଉପସ୍ଥିତ ଅଛନ୍ତି ରାଜାଙ୍କ ବହୁ ସମର୍ଥକ। ମଞ୍ଚ ତଳେ ଅଛନ୍ତି ବିଜେଡିର ହେଭିୱେଟ୍ ନେତା। ଆଉ ରୁଚିକା ମୃତ୍ୟୁ ପ୍ରସଙ୍ଗକୁ ନେଇ ଜବାବ ମାଗିଥିଲେ ରୁଚିକାଙ୍କ ମା। ବିଜେପି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ଘଟଣାରେ ବିବାଦ ଘେରକୁ ଆସିଥିଲେ ଖୋଦ୍ ମନ୍ତ୍ରୀ ରାଜା ସ୍ୱାଇଁ। ଆନ୍ଦୋଳନରୁ ଓହରିଯିବା ପାଇଁ ରୁଚିକାଙ୍କ ପରିବାର ଉପରେ ପକାଇଥିଲେ ଚାପ। ରୁଚିକା ଆତ୍ମହତ୍ୟା ଘଟଣା ଏବେ ବି ରହସ୍ୟ ଘେରରେ। ରୁଚିକାଙ୍କ ମୋବାଇଲ ରହସ୍ୟ ସାମ୍ନାକୁ ଆସିଲା ନାହିଁ। ପରିବାର ଲୋକଙ୍କ ଅଭିଯୋଗ, ରାଜାଙ୍କ ଚାପରେ ଏସବୁ ଚାପି ଦିଆଯାଇଛି। ଆଉ ଏହାକୁ ନେଇ ଆଜି ଜବାବ ମାଗିଥିଲେ ରୁଚିକାଙ୍କ ମା, ଆଉ ଯାହାକୁ ନେଇ ଛତ୍ରଭଙ୍ଗ ଦେଇଥିଲେ ଖୋଦ୍ ମନ୍ତ୍ରୀ ରାଜା ସ୍ୱାଇଁ। ଆଉ ପୋଲିସ ସାହାଯ୍ୟରେ ରାଜା ସ୍ୱାଇଁ ମଞ୍ଚରୁ ଫେରିବା ପରେ ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆଠଗଡ଼ର ପାଣିପାଗ ଆଉ ଠିକ୍ ନାହିଁ ରାଜାଙ୍କ ପାଇଁ। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।